ଦେଖିବା ତ ଭାଇର ମୋର ଆସି ବସିଛୁ ଇନଷ୍ଟାଗ୍ରାମ ରିଲ୍ସ ଭାବୁଥିଲେ ଭିଡ଼ିଓ କରିବା ପାଇଁ, ଦେଖିଲା ତ ଭ୍ୟୁଜ୍ ତ ଆସୁନି, ଆଉ କ'ଣ କରିବୁ ଲାଷ୍ଟକୁ। ଟୋଟାଲ ଭିଉ ନାହିଁ, ଆସିବ ସେଇ 2K ରେ ରହିଯିବ। ତୁ କେବଳ ଇନଷ୍ଟାଗ୍ରାମ କେତେ ଭ୍ୟୁଜ୍ ଆସୁଛି କହିଲ? ଇନଷ୍ଟାଗ୍ରାମରେ କେତେ? 200 ହାଏଷ୍ଟ ହେଉଛି 500। ମାନେ ଏତେ ସମୟ ଖରାପ, ମାନେ ଲୋକ ମାନେ ଲୋକ ମାନେ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି, ମାନେ ଇନଷ୍ଟାଗ୍ରାମ ରେକମେଣ୍ଡ କରୁନି, ରେକମେଣ୍ଡ କରୁନି ଲୋକଙ୍କର ଆଉଛି 3000 4000 ଲାଇକ୍, କିଛି କରୁନାହାନ୍ତି। ଆମେ ପୋଷ୍ଟ କରୁଥିବୁ 50 ଲାଇକ୍ 20 ଲାଇକ୍, କେନ୍ ଲାଗିବ ଆମେ ଲାଇକ୍ କଥା ନା, ଭ୍ୟୁଜ୍ ତ ଯାଉନି, ଲାଇକ୍ ଲାଇକ୍ ଆମର 2ଟା 3ଟା 10ଟା ଏମିତି ହେଇଥିବ, ବିରକ୍ତ ଲାଗିବ। ହବା ଆଉ ସାଙ୍ଗମାନେ ଆମେ ଏମିତି ପୋଷ୍ଟ କ'ଣ କରିବୁ? ମୋଟିଭେସନ ଆପଣମାନଙ୍କୁ ମୋଟିଭେସନ ଦେବୁ ଆମେ, କିଛି ଲାଭ ନାହିଁ। ଆପଣ ଗୋଟେ କାମ କରନ୍ତୁ, ଖାଇ ପିଇ ଘରେ ଶୋଇ ପଡନ୍ତୁ। ନାଇଁ ସାଙ୍ଗମାନେ, ଏଇଟା ଭୁଲ କଥା କହିଲା। ଆପଣ ମାନେ ହସିଲେ କିଛି ଅସୁବିଧା ନାହିଁ, ମେହନତ କରନ୍ତୁ, ଦେଖିବେ ଦିନେ ନା ଦିନେ ସଫଳତା ଆପଣଙ୍କୁ ମିଳିବ। ଦିନେ ନା ଦିନେ, ଆଜି ନାହିଁ, ମିଳିବ, ଆଗକୁ ମିଳିବ। କିନ୍ତୁ ଡେଲି ଗୋଟେ ବ୍ଲଗ, 1 day 1 ବ୍ଲଗ, ଆଉ ଗୋଟେ ବ୍ଲଗ ଯେତେବେଳେ ଛାଡ଼ିବେ ସେ ରିଚ୍ ଆପେ ଆପେ ଧୀରେ ଧୀରେ ଯିବ। ଆପଣ ମାନେ ମନେ ରଖନ୍ତୁ, ସୌରଭ ଯୋଶୀ ଗୋଟେ ହେଉଛି ନମ୍ବର 1 ଇଣ୍ଡିଆର ନମ୍ବର 1 ବ୍ଲଗର। ଗୋଟେ ରାତିରେ ହେଇଗଲା କି? ମୁଁ କ'ଣ ତା କଥା କହିବାର କାରଣ ହେଉଛି, ମୁଁ କେବେ କାହା ୟୁଟ୍ୟୁବ ନାଁ କହିନଥିଲି, ମାନେ କେଉଁ ଚ୍ୟାନେଲ ନାଁ କୁହେନି। ଆଜି କହିବାର କାରଣ ହେଉଛି, ସେ କହିଲା ମୁଁ 2000 ଭିଡ଼ିଓ ପୋଷ୍ଟ କରିଛି ତା ଆଇଡ଼ିରେ। ଆକ୍ଚୁଆଲି ସତରେ ହିଁ ତାର 2.2K ଭିଡ଼ିଓ ଅପଲୋଡ଼ ହେଇଛି ତା ଆଇଡ଼ିରେ। ସିଏ ଯଦି କିଛି ହେଇପାରୁଛି ଗୋଟେ ମିଡ଼ିଲ୍ କ୍ଲାସ୍ର ବନ୍ଦା ହେଇକି ପିଲା ହେଇକି, ଆପଣମାନେ କାହିଁ ହେଇପାରିବେନି? ତମେ କାହିଁ ହେଇପାରିବନି, ମୁଁ କାହିଁ ହେଇପାରିବିନି? କାହିଁକି ଆମେ ହେଇପାରିବା ନାହିଁ? ଆପଣମାନେ କାହିଁକି ନା ମୋବାଇଲ ଧରିକି ଖାଲି ରିଲ୍ସ ଦେଖୁଛନ୍ତି, ଆଉ ଖାଲି ସ୍କ୍ରୋଲ ଅଲଗା ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି। ନିଜେ କେବେ ଗୋଟେ ମାନେ କ୍ରିଏଟର ହଉନାହାନ୍ତି। ନିଜେ କେବେ ଭାବିଛ କେବେ କ୍ରିଏଟର ହବ, ନିଜେ କେମିତି ଇନକମ୍ করে ସେଟା କେବେ ଭାବିଛ? କେବେ ଚିନ୍ତା କରୁନାହାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ମୋର ଟିକେ କ୍ୟାମେରା ଇଏ କର, ମୁଁ କହୁଛି, ଯେତେବେଳେ ଯେଉଁ ଭିଡ଼ିଓ ମାନେ ବନାଉଛନ୍ତି, ଭିଡ଼ିଓ ବନେଇଲା ପରେ ତାର ପ୍ରୋସେସ୍ ଅଛି ସାଙ୍ଗମାନେ। ଆଜି ବନେଇଲେ ବ୍ଲଗିଂ ଚ୍ୟାନେଲ୍, କାଲି ସେଇ ଚ୍ୟାନେଲରେ କମେଡ଼ି ଚ୍ୟାନେଲ୍, କାଲି ବନେଇବେ ଡ୍ୟାନ୍ସିଂ, କାଲି ବନେଇବେ କ'ଣ ରୋଷ୍ଟିଂ, ତାପର ଦିନ ବନେଇବେ କ'ଣ ଯେଉଁ ଖାଇବା, ଯେଉଁ ଖାଇବାରେ ସବୁ ହେଉଛି ତାକୁ ବନେଇବେ। ଏମିତି 3-4 ପ୍ରକାର ଯଦି ଆପଣମାନେ ପକାଇବେ ଗୋଟେ ଚ୍ୟାନେଲରେ, ସେ ଚ୍ୟାନେଲ୍ କେମିତି ଭଲ ରହିବ? ଆପଣମାନେ ଚିନ୍ତା କରନ୍ତୁ। ଆପଣମାନେ ଚିକେନ୍ ଖାଉଛନ୍ତି, ଅଣ୍ଡାଟା ଖାଉଛନ୍ତି, ଡାଲିଟା ଖାଉଛନ୍ତି, କ'ଣ ଆପଣମାନେ ସବୁ ତାକୁ ଗୋଳେଇ ଖାଉଛନ୍ତି? ଅଲଗା ଅଲଗା ତାଟିଆରେ ଖାଉଛନ୍ତି। ସେମିତି ଆପଣମାନଙ୍କ ସେ ଚ୍ୟାନେଲଟା ହେଉଛି ହେଲେ ଯାଉଛି କୋଉଠିକି? ପେଟକୁ। ସେମିତି ୟୁଟ୍ୟୁବ ଚ୍ୟାନେଲ ବି ସେୟା। ସେଇଥିପାଇଁ ଯେଉଁ ଚ୍ୟାନେଲ କାମ କରୁଛନ୍ତି ଗୋଟେ ଚ୍ୟାନେଲ କରନ୍ତୁ। ଯଦି ଆଉ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, ଆଉ ଗୋଟେ ମେଲ୍ ଆଇଡ଼ିରେ ଖୋଲି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକମାନେ 3-3ଟା 4-4ଟା କ'ଣ 8-8ଟା ଖୋଲିଛନ୍ତି ଚ୍ୟାନେଲ। ଗୋଟେ ଚ୍ୟାନେଲରେ ଯେତିକି କାମ କଲେ, ମେହନତ କଲେ ଯେତିକି ମିଳିବ, ଆପଣମାନେ 10ଟା ଚ୍ୟାନେଲରେ ସେତିକି ଯଦି କାମ କରିକି ପକାଇବେ, କିଛି ବି ଲାଭ ହେବନି। କାହିଁକିନା 10ଟା ଚ୍ୟାନେଲରେ 10ଟା ଆଇଡ଼ିଆ ଭାବିବାକୁ ଗଲେ ଟୋଟାଲ ଟାଇମ୍ ଦରକାର, 2-3 ଦିନ ଲାଗିଯାଇପାରେ। ଆପଣମାନେ ଗୋଟାଏ ଚ୍ୟାନେଲରେ କାମ କରନ୍ତୁ, ଯେଉଁଟା ଆପଣଙ୍କୁ ନଲେଜ୍ ଅଛି ସେଇଟା ଆପଣମାନେ ଲୋକଙ୍କୁ ଦିଅନ୍ତୁ, ପ୍ରୋଭାଇଡ଼ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନିହାତି। ତା ଚ୍ୟାନେଲ ନାଁ ହେଉଛି ବ୍ଲଗର ଓମ୍। ଆଉ ମୁଁ ଆପଣଙ୍କୁ ଗୋଟେ କଥା ବି ରେକମେଣ୍ଡ କରିବି, ଯେତିକି ବି ମାନେ ମୋ ନିଜ ଭିଡ଼ିଓ ଦେଖନ୍ତୁ, ଆପଣ ବି ଘରେ ବି ମିନି ବ୍ଲଗ୍ କରନ୍ତୁ, ସର୍ଟ ଭିଡ଼ିଓ କରନ୍ତୁ, ସର୍ଟରେ ବି ଇନକମ୍ ଅଛି ବେଶୀ। ସେ ଯେଉଁ କହିଲା ସାନ ଭାଇ, ମିନି ବ୍ଲଗ୍ରେ ଭଲ ଇନକମ୍ ରହୁଛି, କିନ୍ତୁ କେତେବେଳେ ରହୁଛି ଯେଉଁଟା ଅଧିକ ଭ୍ୟୁ ଆସୁଛି। ଯେତେବେଳେ ମୋର ମିଲିୟନ ଭ୍ୟୁ ଆସିବ, ଇନକମ୍ ଆସିବ। କାହିଁକିନା ସର୍ଟରେ ବି କିଛି ରେଭିନ୍ୟୁ ଜେନେରେଟ୍ ହେବ, କାହିଁକିନା ସବୁଥିରେ ପଇସା ଅଛି ସାଙ୍ଗମାନେ। ମାନେ ଏମିତି କିଛି ନାହିଁ ଯେ ଖାଲି ବ୍ଲଗ୍ରେ ଲଙ୍ଗ୍ ଭିଡ଼ିଓରେ ପଇସା ଅଛି, ସର୍ଟ ଭିଡ଼ିଓରେ ପଇସା ନାହିଁ। ପଇସା କିନ୍ତୁ ସାଙ୍ଗମାନେ ସବୁଥିରେ ଅଛି। ସୋସିଆଲ ମିଡ଼ିଆ ଏବେ କ'ଣ ପାଇଁ ପ୍ଲାଟଫର୍ମ ଏମିତି କରିଛି, ମୁଁ କହିବାର କାରଣ, ଫାଷ୍ଟ ମୁଁ ବି ଜାଣିନଥିଲି ୟୁଟ୍ୟୁବରୁ ପଇସା ଆସେ ବୋଲି। ୟୁଟ୍ୟୁବରୁ ପଇସା ସାଙ୍ଗେ ସାଙ୍ଗେ ଆସେନି ସାଙ୍ଗମାନେ, ତାର ଆଗେ ଗୋଟେ ପ୍ରୋସେସ୍ ଅଛି। ସବୁ ହେଇସାରିଲା ପରେ ଗୋଟେ 4000 ୱାଚ୍ ଟାଇମ୍ ଅଛି, ଆଉ ଗୋଟେ ଅଛି ଲଙ୍ଗ୍ ଭିଡ଼ିଓରେ 1000 ସବସ୍କ୍ରାଇବର, ଆଉ ଗୋଟେ ଅଛି 10 ମିଲିୟନ। ସର୍ଟ ଭିଡ଼ିଓରେ 10 ମିଲିୟନ। ତାକୁ କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଗୁଗୁଲ୍ ଆଡସେନ୍ସ ଆସିବ। ସେ ଗୁଗୁଲ୍ ଆଡସେନ୍ସ ଆସିଲା ପରେ ଆପଣମାନଙ୍କର ଆକାଉଣ୍ଟ ଭେରିଫିକେସନ୍, ଭଲ ମନ୍ଦ, ଆପଣଙ୍କ ଆଡ୍ରେସ୍, ଆପଣ ସବୁ ତା ଦେହରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ତା ଦେହରେ ସେ ଗୁଗୁଲ୍ ଆଡସେନ୍ସର ଯେଉଁ ନମ୍ବରଟା ଅଛି ତାକୁ ଦେହରେ ଆଡ଼୍ ହେବ। ଆଡ଼୍ ହେଲା ପରେ ଆଉ ଗୋଟେ ଅଛି ସୁଇଫ୍ଟ କୋଡ଼୍ ବ୍ୟାଙ୍କର, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ସୁଇଫ୍ଟ କୋଡ଼୍ ବି ଦିଆଯାଏ ବ୍ୟାଙ୍କର। ଯେଉଁ ବ୍ୟାଙ୍କର ଆପଣ ଆକାଉଣ୍ଟ ଥିବ, ସେ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଆଣିଦେବେ। ସେ ମାଗିଲେ ଦେଇଦେବେ, ସେ ଜାଣିଛନ୍ତି କ'ଣ ପାଇଁ ସୁଇଫ୍ଟ କୋଡ଼୍ ଦରକାର। କହିଦେଲେ ସେ ଦେଇଦେବେ। କ'ଣ ପାଇଁ ସେ କହିବେ, ବୋଧେ କେଉଁ ବାହାର ଡଲାର ପଇସା ଆସିବ, ସେଥିପାଇଁ ସେ ଜାଣିଛନ୍ତି। ସେଠି ବ୍ଲଗ ବନାଉଛନ୍ତି, କିଏ ରୋଷ୍ଟ ଚ୍ୟାନେଲ୍ ବନାଉଛି, ଭେରାଇଟି ଚ୍ୟାନେଲ୍ ଅଛି। କିନ୍ତୁ ବେଶୀ ପଇସା ଟିକେ ଇନକମ୍ ହେଉଥାଏ ସାଙ୍ଗମାନେ। ମୁଁ ଗୋଟେ ଚ୍ୟାନେଲ୍ ଜାଣିଛି, ସିଏ ହେଉଛି ଟେକ୍
टेक चैनल जोटा आमे माने गोटे प्रोडक्ट ऊपर कलु हां माने एडवर्टाइज हां ता ऊपर गले बेसी पैसा सांग माने एटा एडवर्टाइज रु मिलला एकरे एडवर्टाइज मिलो ता स्पॉन्सर माने तू जो मोबाइल ऊपर माने कहू ए मोबाइल ता ओप्पो वाला फोन जदी भी ता ऊपर कहलु से ओप्पो वाला तते किछि पैसा दबो प्लस ब्रांड जो ओप्पो ब्रांड ता से तते टंका दे देला प्लस ता कंपनी नाटा भी हाइलाइट हला ता जो रेनो कंपनी किबा रेनो सीरीज जो सीरीज रहउजी से भी हाइलाइट हला सेति पय संग माने होउजी टेक चैनल खोलिया पे हेले हम पाखरे पैसा थिबा दरकार सेटा काई पैसा कथा कहउजी ना गोटो प्रोडक्ट किनिबु ता ऊपर हमें रिव्यू दबु ए ना हमर ब्रांड वैल्यू अपन हेइनी ना हां ब्रांड वैल्यू होई जे कंपनी आगो रेकमेंड दे से दे दोजी प्रोडक्ट दे दोजी अनबॉक्सिंग कर को हमकु किनिया पड़ियो फास्ट हातु 40,000 दे फोन किनिया पड़ियो लाख टका दे फोन किनिया हम पास सेति अर्थ नै आमे जानछु कोन आमे जे डेली लाइफ बंचु सेटा ब्लॉगिंग करी छाडिया बेस्ट सबुठु बेस्ट मोबाइल आम हाथ रहा ब्लॉग करवा ये सब नई कूल हो कि पथर मंद हो तार व्यू देखेबे आपन को व्यू देखिए देख सारापर आकाश भी बहुत सुंदर देखा देखुं आप कहीं शीत दिन चली सेमती वीडियो आम शीत दिन बनइले सकाळ उठी बनइबुनि जेहेतु सांग ठंडाटा रोचे यह मैटर सकाळ उठिले आपण खाली कुहुड़ी भाया देखा ये आम टे आसी 4टा बेले वीडियो बनाऊँ एति सांग मैंने आपण मानू कौन कहूँ आपण मैंने 2026 जदि किसी करने को सत्य चाहूँ यही मोबाइल आपण लाइफ चेंज कर यही गोटाई स्क्रीन ही आपणकर लाइफ आउ आपणकर कैरियर को चेंज कर परिबो हां आ गोटे कथा सांग माने ये भाईर जो चैनल अछि मु आर सब वीडियो देखी लाइक भी करे आर गोटे भूल होउची कोन ना वीडियो को माने केमती एडिटिंग करिवो एडिटिंग जो मेन मैटर अछि एडिटिंग ता जते भलो करिवो सेते सांग माने लोक माने देखिबे आ इंपोर्टेंट कथा कहबो सांग माने फालतू कथा कहले लोक माने देखिबे आपण माने ना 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 सुन माने जदी करियो फालतू पूरा फालतू करियो जदी करियो पूरा हाई क्वालिटी करियो ता बळे वीडियो जमर वायरल फालतू माने जदी करियो भलो जदी करियो नले पूरा लो माने पूरा वैल्यूएबल कंटेंट तम दबो जदी हबो ए हबो जदी फालतू कथा आडू साडू कथा लोक भी लाइक मारछन देखि किंतु आडू साडू हमर करियर नै हम लाइफ रे जदी हम किछि करि पारे हमहु लोक चिनिया दरकार आम फेस रे जदी किछि वैल्यू रहया दरकार आमे खाली भाषा कहि कि जदी ये फेमस हेई पारिया भाषा कहिले किंतु हमर घर लोक सेटा एक्सेप्ट करिवे हां हम घर लोक भाबी आमे कोन करछु खराब हेई गेला सेति पे वीडियोटा को आपण माने बनांतु आपण जो वे रे बनया को इच्छा हो से वे रे बनांतु आ पोस्ट करन आ 2026 मु चाहू सबु भाई माने अछन जो माने भी से माने ओडे बड़ ब्लॉगर यूट्यूबर किबा आ सोशल मीडिया रो इनकम करन मिलबा नेक्स्ट वीडियो रे जय जगन्नाथ कमेंट करी जानतु सरोज